ବଣ ପାହାଡ଼ଘେରା କୋରାପୁଟ ଜିଲ୍ଲା ବୈପାରୀଗୁଡ଼ା ବ୍ଲକ ଅନ୍ତର୍ଗତ ମେସିଗୁଡ଼ା ଗାଁ ଗାଁରେ ପାଖାପାଖି ତିରିଶରୁ ଅଧିକ ଆଦିବାସୀ ପରିବାର 150ରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି। ହେଲେ ଦୁଃଖର କଥା, ବିକାଶ କ'ଣ ଏମାନେ ଜାଣନ୍ତି ନାହିଁ କି ସରକାରଙ୍କର କୌଣସି ଉନ୍ନୟନମୂଳକ ଯୋଜନା ଆଜି ପର୍ଯ୍ୟନ୍ତ ଏମାନଙ୍କ ପାଖରେ ପହଞ୍ଚି ନାହିଁ। ସମସ୍ତ ମୌଳିକ ସୁବିଧାରୁ ବଞ୍ଚିତ ମେସିଗୁଡ଼ା ବାସିନ୍ଦା ସ୍ୱାଧୀନତାର ଏତେ ବର୍ଷ ପରେ ମଧ୍ୟ ଗାଁକୁ ରାସ୍ତା ନାହିଁ କି ପିଇବାକୁ ଟୋପେ ଶୁଦ୍ଧ ପାନୀୟ ଜଳ ନାହିଁ। ଶିକ୍ଷା ଓ ସ୍ୱାସ୍ଥ୍ୟ କଥା ନ କହିବା ହିଁ ଭଲ। ଗାଁକୁ ଯିବାକୁ ହେଲେ ଏ ପଥୁରିଆ ରାସ୍ତା ହିଁ ଏକମାତ୍ର ଭରସା। ଦେଖନ୍ତୁ ଏ ରାସ୍ତାକୁ, ଗାଡ଼ି ମୋଟର ତ ଦୂରର କଥା, ଚାଲିକି ଯିବା ମଧ୍ୟ ମୁସ୍କିଲ। ଗାଁକୁ ଆସିବାକୁ ହେଲେ ପ୍ରଥମେ ମୁଖ୍ୟ ରାସ୍ତାରୁ ପ୍ରାୟ 8 କିଲୋମିଟର ଅଟୋରେ ଆସିବାକୁ ପଡ଼େ। ତାପରେ ପୁଣି ପାହାଡ଼ି ନଦୀରେ ପଥୁରା ରାସ୍ତାରେ ଘଞ୍ଚ ଜଙ୍ଗଲ ଭିତରେ 3 କିଲୋମିଟର ଚାଲିକରି ଯିବାକୁ ପଡ଼ିଥାଏ। ସେପରି ପିଇବା ପାଣି ପାଇଁ ଏ ପାହାଡ଼ି ନଦୀ ହିଁ ଭରସା। ଅନେକ ବର୍ଷ ତଳେ ଗାଁରେ ଗୋଟିଏ ନଳକୂପ ଥିବାବେଳେ ଏବେ ଏହା ଭଙ୍ଗାରୁଜା ଅବସ୍ଥାରେ ପଡ଼ିରହିଛି। ଏ ସମସ୍ୟା ନେଇ ବାରମ୍ବାର ବ୍ଲକ ପ୍ରଶାସନକୁ ଜଣାଇଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତେବେ ଯଥାଶୀଘ୍ର ସମସ୍ୟାର ସମାଧାନ କରି ସମସ୍ତ ସୁବିଧା ଯୋଗାଇ ଦିଆ ନଗଲେ ଆଗାମୀ ଦିନରେ ଆନ୍ଦୋଳନ କରିବା ସହିତ ଭୋଟ ବର୍ଜନ କରିବେ ବୋଲି କହିଛନ୍ତି ଗ୍ରାମବାସୀ। ଇଲେକ୍ସନ ଆଇଲା ବେଲେ ତୁମକେ ଏଟା କରବି ସେଟା କରବି ବୋଲବା, ଇଲେକ୍ସନ ସାରିଗଲେ ଆଜ୍ଞା କୁକୁରେ ତିନ ପଚାର ଏ ଆମର ଘାଟି ଉପରେ। ଆମର ଆଦିବାସୀ ଲୋକ ତ କାଲି ଭୋଟ ଚାପରେ ବୋଲେ ଭୋଟ ମାରବା ଲୋକ, ସେ କିଏ ଗୋଟେ ଲୋକ ଠିକ ଉପରେ ସାଇନ ଲୋକ ନା, କିଏ ଶିକ୍ଷିତ ଲୋକ ନା ଏ ଜାଗାରେ। ବାପାନିଗୁଡ଼ାରେ ଯଦି ଯେକୌଣସି କାର୍ଯ୍ୟରେ ବୁଢ଼ାବୁଢ଼ି କି ଚାଉଲ କି ଯେ କାର୍ଯ୍ୟଟା ଯଦି ଭଲ ଭାବରେ ନ ହେଲା, ଆମର ଆମର କଥା ଯଦି ସରକାର ନ ବୁଝିଲା, ଆମର ଦାବି ଯଦି ନ ବୁଝିଲା ବୋଲେ ଆମେ ବ୍ଲକ ଘେରଫ କରବୁ। ଆମେ ବହୁତ ଗଣ୍ଡଗୋଳ ହେବାଟା ହେବାର ସେ ଅନୁସରଣ କରି ଆମେ ବ୍ଲକରେ ବସବୁ। ଏବେ ଯଦି ଆମ ଦାବି ପୂରଣ ନ ହେଲା ତାହେଲେ ଆମେ ମୌଲି ପଞ୍ଚାୟତ ଘେରାଉ କରିବୁ ବୋଲି ଭାବିଛୁ, ଭାବିଛୁ ନାହିଁ କରିକି ଦେଖେଇବୁ ବୋଲି ଭାବିଛୁ। ଆଗକୁ ଆମେ ଭୋଟ ବି ଦେବୁ ନାହିଁ, କାହିଁକି ନା ଆମ ଭୋଟ ଦେଲା ବେଳେ ଆମକୁ ବାବୁ ଧନ ଏଟା କରିଦେବି ସେଟା କରିଦେବି ବୋଲି କହୁଛନ୍ତି। ଭୋଟ ଦେଲା ଦେଇ ସରିଲା ପରେ ଆମକୁ କ'ଣ ପାଇଁ ପଚାରୁନାହାନ୍ତି, ଆମେ କାହିଁକି ତାଙ୍କୁ ଭୋଟ ଦେବୁ। ସେପଟେ ଆଦିବାସୀ ଅଞ୍ଚଳର ବିକାଶ ଲାଗି ସରକାର ଅନେକ ଯୋଜନା କରୁଥିବା କହି ଡିଣ୍ଡିମ ପିଟୁଥିବା ବେଳେ ଏହା ବାସ୍ତବରେ କେତେ ସତ ତାହା ମେସିଗୁଡ଼ା ଗାଁକୁ ଦେଖିଲେ ସ୍ପଷ୍ଟ ବାରି ହୋଇପଡ଼ୁଛି। ଖାଲି ରାସ୍ତା କି ପାଣି ନୁହେଁ, ସରକାର ଦେଉଥିବା ଚାଉଳ ମୁଠାଏ ପାଇଁ ମଧ୍ୟ ଏମାନଙ୍କୁ ଚାଲିବାକୁ ପଡ଼ୁଛି ମାଇଲ ମାଇଲ ବାଟ। ସେମାନେ ବ୍ଲକ ବାରଣ୍ଡାକୁ ବ୍ଲକ ପାଗ ଅଫିସକୁ ବାରମ୍ବାର ମଧ୍ୟ ଯାଇ ପ୍ରତିଶ୍ରୁତି ନେଇ ଫେରିଛନ୍ତି, କିନ୍ତୁ ସେ ପ୍ରତିଶ୍ରୁତି ପାଣିର ଗାର ସଦୃଶ ହୋଇ ରହିଯାଇଛି। ତୁରନ୍ତ ଯେଉଁ ପ୍ରତିଶ୍ରୁତି ବ୍ଲକ ପ୍ରଶାସନ ସେମାନଙ୍କୁ ଦେଇଛନ୍ତି ତାହା ପୂରଣ କରିବା ପାଇଁ ମୁଁ ବ୍ଲକ ପ୍ରଶାସନ ତଥା ଜିଲ୍ଲା ପ୍ରଶାସନ ପାଖରେ ନିବେଦନ କରିବା ପାଇଁ ଚାହେଁ। ସମୟ ବଦଳିବା ସହ ସରକାର ବଦଳିଲେ, ବିଭାଗୀୟ ଅଧିକାରୀ ମଧ୍ୟ ବଦଳିଲେ, କିନ୍ତୁ ବଦଳିଲା ନାହିଁ ମେସୁଗୁଡ଼ା ଗାଁର ଚିତ୍ର। ଆଜି ବି ଦୁର୍ଦ୍ଦଶାରେ ଦିନ କାଟୁଛନ୍ତି ମେସୁଗୁଡ଼ା ବାସିନ୍ଦା। ସରକାରୀ ଯୋଜନାର ବିକଳ ଚିତ୍ର, ଏକଥା ଆମେ କହୁନୁ, ଏକଥା ବୟାନ କରୁଛି ଏ 100 ବର୍ଷ ତଳର ପୁରୁଣା ଗ୍ରାମ ମେସୁଗୁଡ଼ା। ଆଜି ବି ସେମାନଙ୍କ ପାଖରେ ପହଞ୍ଚିନି ରାସ୍ତା, ପାଣି ଓ ମୁଣ୍ଡ ଗୁଞ୍ଜିବାକୁ ଆବାସଟିଏ। ତେବେ ସବୁଠାରୁ ବଡ଼ ପ୍ରଶ୍ନ କି ରାଜ୍ୟ ସରକାର ଯୋଗାଉଥିବା ଯୋଜନା ଆଉ ଅଧିକାରୀମାନେ ଦେଉଥିବା ପ୍ରତିଶ୍ରୁତି ଏ ଗାଁରେ ଗଲା କୁଆଡ଼େ। ତେବେ ଦେଖିବାକୁ ବାକି ରହିଲା କି କେବେ ସରକାର ଆଉ ବିଭାଗୀୟ ଅଧିକାରୀଙ୍କ ଏ ଗାଁ ଉପରେ ନଜର ପଡ଼ୁଛି ଆଉ କେବେ ଏ ଗାଁବାସୀମାନେ ନିଜ ମୌଳିକ ସୁବିଧା ପାଇପାରୁଛନ୍ତି। ଜୟପୁର କ୍ୟାମେରା ପର୍ସନ ସନ୍ତୋଷଙ୍କ ସହିତ ମନୋଜ ଦାସ, ଅର୍ଗସ ନ୍ୟୁଜ।